दीदी हाँ जाऊची जाऊची टिके रुह टिके जल्दी आस। अरे जाऊची रहुन टिके कुआडे जाइतलो? पानी पाई जाइथिली। हो मो ठेंगाटा टिके आनो मु भिक मागिବାକୁ ଯିବି। हौ रुह हो मु एबे आसुची। सुना हाँ कुह। सरल फेरी आसीबो संजय हवा पूर्व फेरी आसीबो। हौ जा बाबू भिक गंडे दियो बाबू। 2 दिन ହେଲା କିଛି ଖାଇନି। माँ भिक गंडे दियो माँ। घर किए अछ माँ? भिक गंडे दियो माँ। घर किए कौन अछंती माँ? भिक गंडे दियो माँ। सकाळ सकाळ छोटा लोक केते थरे आसुत माँ सकाळे किछि खाइनी नाही माँ। तमे जा सब द्वार बुली बुली गोटे द्वार माँ मिलिला। नाही भिक नाही गंडे तमे दियो पळा माँ। पळा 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 उठो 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 उठो। भाई भाई किए तमे? भाई भाई मु घन। भाई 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 मु साम। हाँ हाँ भाई भगवान साहा हुंतु। भाई तुमर किछि हेनी तो? भाई अंध लोकटा देखा जाउनी आ कौन करिवि। हाँ हो भाई आस जीवा। चल श्याम भाई तुटी आम ग्राम मंदिर आसीगला गादी बोलू नहीं आस मंदिर भीतर को दिया चल भाई बस श्याम भाई
ଆମ ଗ୍ରାମ ଦେବତୀ ମା ଗାଦି ବରୁଣେଇ ଜୁହାର ହୁଅ। ମା ଲୋ ସମସ୍ତେ ଘଣ୍ଟ ଗୋଡ଼େଇ ରଖିଥାଲ ମା। ସମସ୍ତଙ୍କର ମଙ୍ଗଳ ହଉଲ ମା। ମା ଲୋ ଧନ ଭାଇ, ଏ ଗାଁରେ ସବୁ ଭଲ ଲୋକ ନା? ତମର ଚୁଲା ତ ଭରି ଯାଉଥିବ। ନାଇଁ ଭାଇ, ଇଏ ସବୁ କାଳିଆର ଦୟା, ଦିନକର କଥା। ଆଜ୍ଞା ଭିକ ମୁଣ୍ଡା ଦିଅନ୍ତୁ। ଗୋଟେ ଭିକ ଆଣିଲ, ଭିକ ମୁଣ୍ଡା ଆଣେ। କୁଆଡ଼େ ଗଲୁ? ଆଜ୍ଞା ଟିକେ ଜଲ୍ଦି ଆଣନ୍ତୁ, ମୁଁ ଆରପଟ ଘରକୁ ବି ଯିବି। ଆରେ ବାପା, ସେପଟ ଘରକୁ କ'ଣ ଯିବୁ? ସେ ତ 3-3ଟା ମାଇକ ଛାଡ଼ିଲାଣି ଆଠୁପୁରାଟା, ତା ଘରକୁ କ'ଣ ଭିକ ପାଇଁ ଯିବୁ? ଆଜ୍ଞା ମୋ ପାଇଁ ତ ସମସ୍ତେ ଭଗବାନ, ମୋର ତ ଭିକ୍ଷା ବୃତ୍ତି ହେଲା କାମ, ଆଉ ଦେଲେ ଦିଅନ୍ତୁ ନହେଲେ ନାହିଁ। ହଉ ତୁମର ମଙ୍ଗଳ ହଉ। अरे ये दोनई ए दोनई अरे कबाड़ दे के बारी पड़ रही पुरे बिना कला बोले नहीं किए बिले किए पशु जीव हैला बाबू बाबू भिक्क खंडे दियंतु बाबू। भिक्क हैं ए भिक्क अरे मणिष ओहो ओटे शुभ मेला देखि के घर बाहर बड़ न्याय निशाक कथा सेठी कोन बेली कोन हेजिबो तू आसी ओटे भिक्क मागु चई ओइरे आइनी बाबू भिक्क खंडे बाबू दियंतु। आ तू तो सेई छोटा तू सेई छोटा रे बुझिलु भिक्क बाबू सते मु जेते अनेक बहिची तते सकाळ नै संध्या नै सदा जेते आसी खाली भिक्क दउ थबी तू न उठबो बुझिलु भिक्क भिक्क बाबू इच्छी नै दिबे आज्ञा। अरे अरे कौन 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 अरे अरे मत छुई देलु हैं अरे तोरे इते सहज मत छुई देलु हैं अरे मोरा शुभ बेला घर बाहर छी मत छुई के कौन कौन को अवस्था छी कौन हम अरे लोक को मार देबे ना कौन गोरु बाजार अरे एटा मर्जी माने कोन गरीब लोक बाबू खाइया को नहीं बाबू भिक्क खंडे मागी चार्ज अरे रे उठो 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 भाई उठो रे उठो उठो पीछे उठो धर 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 यो किना धर काई गाउ नंदन किछ कोइ अच्छा आपण तो भिक्क न देबे आप मारू छथि कोन मारिबे नहीं अरे गोला आसिला बेले गोटा भिक्क छाड़ो भाई छाड़ो आसो बस आसो अरे अरे तुम्हें जानते ना कि तुम्हें से कालिया पर भरोसा रखो सब ठीक कर देबो कालिया किए से कालिया कालिया ये जगतर मालिक ताको की न जाने कालिया कालियार घर कोठी ता घरे 30 कोस दूर पुरस्तुमपुर बोली गोटे गाँव अछि सेठी कालिया रुह
କାହିଁକି ପୋଖରୀକି ଗାଧେଇ ଆସୁଛୁ କହିଲୁ? ଏତେ କଷ୍ଟ କରିକି ଆସିବା କଣ ଦରକାର? ଆଲୋ ତୁ ଯଦି କହିବୁ ତୁ ପାଇଁ ଗୋଟେ ଗାଧୁଆ ଘର କରିଦେବି, ତୁ ତ ସେଇଠି ଗାଧଉଥବୁ ଆଉ। ତମେ ଏମିତି କଣ କଥା କଥାବାର୍ତ୍ତା କଲି ସେ ତ ଛୋଟାଟା, ଇଏ ଭିକ ମାଗୁଛି, ତା ପାଖରେ କଣ ଅଛି? ଆଲୋ ଛୋଟାଟା କଣ ବଳ? ଆଲୋ କାହିଁ ରାଗୁଛୁ ମୋ? ତୁ ଏତେ ରାଗୁଛୁ କାହିଁକି? ତୁ କାଲି ମୋ ପାଖକୁ ଚାଲିଆ ନା, ଦେଖିବୁ ତତେ ରାଜରାଣୀ ଭଳିଆ ରଖିବି, ବୁଝିଲୁ? ରାଜରାଣୀ ଭଳିଆ ରଖିବି। ଏଇଠି ପାଣି କଣ ଆମେ କରିବ ବୋଲି ଆମର କିଛି ମାନ ସମ୍ମାନ ନାହିଁ ନା କଣ? କଣ କହିଲା? ଛାଡ଼ିବି, ମୁଁ ତାକୁ ଛାଡ଼ିବିନି। ଆରେ ସେ ଜାଣିନି, ମତେ ସେ ଚିହ୍ନିନି। ମୋ ନାଁ ହଉଛି ଭଗିଆ ପ୍ରଧାନ, ମୁଁ ହଉଛି ଗାଁ ମୁଖିଆ। ତତେ ଛାଡ଼ିବିନି, ମୁଁ ତତେ ପାଣିର ପିଆଇ ଦେଇଛି, ତାହେଲେ ତୁ ମତେ ଚିହ୍ନିବୁ, ବୁଝିଲ? ହଉ ଭାଇ ଚାଲ ଚାଲ, ବେଳ ଅନେକ ହେଲାଣି, ମୁଁ ତମକୁ ଟିକେ ବାଟେଇ ଦେଇ ଆସିବି, ଚାଲ। ହଉ ଭାଇ ତମେ ଏବେ ଚାଲ, ମୁଁ ଏବେ ଆସୁଛି, ଚାଲ। ମାଳତୀ, ମାଳତୀ, ହଁ ଆସ ଆସ, ବସ। ବସ। ମାଳତୀ, ବହୁତ ଜୋର ଶୀତ ହଉଛି, ପାଣି ଟିକେ ଆଣ। ହଉ ହଉ ଆଣୁଛି। ମାଳତୀ ବସ। ମାଳତୀ କଣ ହେଇଛି ତମର? ମାଳତୀ କଣ ହେଇଛି ତୁମର? ମୁଁ କାହିଁ ହାଣ୍ଡି ଭଳିଆ କରିଛ? କଣ ହେଇଛି ତୁମର? କିଛି ତ କୁହ। ମାଳତୀ, ମାଳତୀ କଣ କୁହ? ମାଳତୀ କଣ ହେଇଛି ତୁମର? କଣ କହିବି, ଖରାବେଳେ ଆଜି ଗାଧେଇବା ପାଇଁ ଯାଇଥିଲି, ସେ ଗାଁର ଭଗିଆ ପ୍ରଧାନ ସେ ମତେ ଲୁଚି ଲୁଚି ଦେଖୁଥିଲା, ତାପରେ ମୋ ସହିତ ଖରାପ ବ୍ୟବହାର କଲା। କାନ୍ଦନି ମାଳତୀ, କାନ୍ଦନି, ଯାହା ଆମ ଭାଗ୍ୟ। ଘନ ଭାଇ, କାଳିଆ ନାଁ କହିଲେ ଯଦି ଏତେ ଦୟା ମିଳୁଛି, ତାହେଲେ ଆମେ କାଳିଆ ପାଖକୁ ଗଲେ କେମିତି ହୁଅନ୍ତା? ଆଚ୍ଛା ଘନ ଭାଇ, କାଳିଆ ଘର କେତେ ବାଟ? ବାଟୋଇ ଭାଇ କହୁଥିଲେ ଏଇଠୁ 30 ମାଇଲି, ପୁରସ୍ତମପୁର ଗ୍ରାମ। 30 ମାଇଲି? ହଁ। ଆଚ୍ଛା ଶ୍ୟାମ ଭାଇ, ହଁ। ସଞ୍ଜନ ହେଇଗଲାଣି, ଆସ ଘରକୁ ଯିବା, ରାତିରେ ରହିବା, ସକାଳୁ ଉଠିକି ପୁରସ୍ତମପୁର ଯିବା। ହଉ ଆସ। ଚାଲ ଚାଲ। ଆସ ଚାଲ। ଶ୍ୟାମ ଭାଇ ଆସ। ମାଳତୀ, ହେ ମାଳତୀ, ଆସ ଦେଖିବ କିଏ ଆସିଛି, ଆସ। ଏ ମାଳତୀ, ତମେ ଆମେ ଦୁଇ ଭାଇଙ୍କ ପାଇଁ ରୋଷେଇ କିଛି କର, ଆମେ ରାତିରେ ବିଶ୍ରାମ ନବୁ, ସକାଳୁ ଉଠି କାଳିଆ ପାଖକୁ ଯିବୁ। ହଉ ହଉ। ଆଚ୍ଛା ତୁମର ଆଉ କିଏ କିଏ ଅଛନ୍ତି? ଆମ ଘରେ ଆଉ କିଏ? ମୁଁ ଏକେଲା। ତୁମେ ଏକେଲା ନୁହଁ ଭାଇ, ତୁମେ ଆମ ସାଥିରେ ରୁହ, ସକାଳୁ ଉଠି ଆମେ ପୁରସ୍ତମପୁର ଯିବା, କାଳିଆ ପାଖକୁ। ଏତେ ରାତି ହେଲାଣି, ଆଉ କାହିଁକି ଯିବ? ଆଜି ଏଇଠି ରହିଯାଅ।
ମଉସା ପୁରସ୍ତମ ପୁର କେତେ ବାଟ ରହିଲା? ଅଳପ ବାଟ? ହଉ ଆସ। ଶ୍ୟାମ ଭାଇ ପୁରୁଷୋତ୍ତମପୁର ଆଉ କେତେ ବାଟ ରହିଲା? ଆଉ ଅଳପ ବାଟ, ଚାଲ। ଶ୍ୟାମ ଭାଇ ଖୁବ୍ ଜୋରେ ଭୋକ ଲାଗିଲାଣି। ଭୋକ କଲାଇଁ? ଜଙ୍ଗଲ ଆର ପଟେ ଗ୍ରାମ ଅଛି, ସେଇ ଗ୍ରାମରେ ଭିକ ମାଗିବା। ଆସ ଚାଲ। ପତଳା ଭାଇ ଓ ଘନଶ୍ୟାମ ଭାଇ କୁଆଡେ ଯାଉଛ? କିଏ ଡାକୁଛ? ଶ୍ୟାମ ଭାଇ କିଏ ଡାକୁଛି? କାଇଁ ଦେଖା ଯାଉନି ତ? ଚାଲ ଚାଲ। ଭାଇ କିଏ ଡାକୁଛି? କାଇଁ ନାହିଁ ତ, ଦେଖା ଯାଉନି। ଟିକେ ଦେଖିଲ। ଦେଖୁଛି ଦେଖୁଛି। ଭାଇ ଶୁଣାଗଲା ନା? ହଁ ଭାଇ ଶୁଣାଗଲା। ହଁ ଦେଖ ଟିକେ। ଗୋସାଇଁ ଓ ଦୁଇ ଭାଇ ତୁମେ କୁଆଡେ ଯାଉଛ? ପୁରସ୍ତମପୁର ଆଜ୍ଞା ଯାଉଛି। ମୁଁ ବି ସେଇ ବାଟ ଦେଇ ଯାଉଛି, ଆସ ତୁମ ଦୁହିଁକୁ ବାଟେଇ ଦେବି। ଚାଲ। ହଉ। ତମେ ଦୁହେଁ ସକାଳୁ କିଛି ଖାଇଛ? ନାହିଁ ଗୋସାଇଁ। ତୁମେ ଆସ ମୋ ସାଙ୍ଗରେ ଆସ। ଆସ ଏଇଠି ବସ। ବସ ଭଲ ଭାଇ ବସ। ଶ୍ୟାମ ଭାଇ ମୁଁ ତୁମ ପାଇଁ କିଛି ଫଳମୂଳ ଆଣିଛି, ଖାଇନିଅ। ଭଲ ଭାଇ ଗୋସାଇଁ କିଛି ସକାଳୁ ଆସିଲା ବେଳେ କିଛି ଫଳ ଆଉ ଉକୁଡ଼ା ନେଇ ଆସିଥିଲେ, ଆମେ ଖାଇବା। ଖାଅ ଆରାମସେ ବସି ଖାଅ। ଗୋସାଇଁ ତୁମେ କିଛି ଖାଇଛ? ନାଇଁ ମୁଁ ସକାଳୁ ଖାଇକରି ଆସିଛି। ତୁମେମାନେ ଖାଅ, ତୁମେମାନେ ଖାଇସାରିଲେ ଆମେ ପୁରୁଷୋତ୍ତମପୁର ଯିବା। ଆସ। ଘନଶ୍ୟାମ ଭାଇ ଏଇ ସଞ୍ଜ ହେଇଗଲାଣି, କାଳିଆର ଘର ବି ଆସିଲାଣି। ତୁମେମାନେ ରୁହ, ମୁଁ ଏବେ ଆସୁଛି। ଭଲ ଭାଇ। ମୋର ମଙ୍ଗଳ ହେଉ ବଶ୍ଚ। ଶ୍ୟାମ ଭାଇ କେତେ ସୁଗନ୍ଧ। ଭାଇ ହଁ ଗୋସାଇଁ କୁଆ ଗଲେ? ଭଲ ଭାଇ ଗୋସାଇଁ କୁଆ ଗଲେ? ଶ୍ୟାମ ଭାଇ ମୁଁ ସବୁ ଦେଖିପାରୁଛି। ଶ୍ୟାମ ଭାଇ ଇଏ କି ଚମତ୍କାର। ଶ୍ୟାମ ଭାଇ ମୋ ଗୋଡ଼ ବି ଚାଲୁଛି, ମୋ ଗୋଡ଼ ବି ଠିକ ହେଇଗଲା। ଗୋସାଇଁ ଇଏ କିଏ ଥିଲେ? ଗୋସାଇଁ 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 କୁଆଡେ ଗଲା ଗୋସାଇଁ? ବନ ଭାଇ ଗୋସାଇଁ କୁଆ ଗଲେ? ଆରେ ତମେ କାନ୍ଦୁଛ କାହିଁକି? କଣ ହେଇଛି କୁହ? ଆମେ ବନ୍ଧ ଆଉ ଏ ଛୋଟା ଆମେ ଭିକ୍ଷା ବୃତ୍ତି କରି ଚଳୁଥିଲୁ। ଆଜ୍ଞା ଆମକୁ ବାଟରେ ଆସୁ ଆସୁ ଗୋସାଇଁ ଦେଖାହେଲେ, ଆମକୁ ଖାଇବାକୁ ବି ଦେଲେ, ଆଉ ଆମେ ମୁଣ୍ଡିଆ ମାଇଲୁ, ସେ ଆଶୀର୍ବାଦ ଦେଲେ।
ତାପରେ ଗୋସାଇ କୁଆଡେ ଆରେ ସେ ଗୋସେଇ ନୁହେଁ ରେ ସେ କାଳିଆ ଠାକୁର। ଏବେ ତୁମର ସମସ୍ତ ଭଲ ହେଇଯିବ ହେଲା। ଏବେ ଚାଲ ଯିବା ଚାଲ ଚାଲ। আরে ইয়ে হেলা কালিয়া ঠাকুর। আরে নমস্কার আগে করো, তার আশীর্বাদ নিও। আরে বে উঠ রে, কালিয়ার আশীর্বাদ হবে তোমাকে সবল ভাই রইলা হেলা। ଏବେ ଖୁସି ତ? କିଛି ଗୋଟେ ପଚାରିବାକୁ ଇଚ୍ଛା ହଉଛି। ତମେ ଆଗେ କହିଲ କାଳିଆ ଭକ୍ତନ ସବୁ କେମିତି ଆସିଲ? ମୋ ନାଁ ହେଲା ଶ୍ୟାମ। ମୋ ଗ୍ରାମ ଏଇଠୁ 30 ମାଇଲ କାଠିପୁର ଗ୍ରାମ। ଆମେ ଦୁଇ ଭାଇ ହେଲା ଭିକ୍ଷାବୃତ୍ତି କରୁ। ଆମେ ଗ୍ରାମରେ ଭିକ୍ଷା ମାଗୁଥିଲା ବେଳେ ଆମ ଗାଁର ମୁଖିଆ ଆଜ୍ଞା ପେଟ ଜଳି ଯାଉଥିଲା ବେଳେ ତା ଗୋଡ ଧରି ଭିକ ମାଗୁଥିଲା ବେଳେ ସେ ମତେ ଖୁବ ଜୋରେ ଆଜ୍ଞା ବାଡେଇଲା। ସେଇ ବାଟରେ ବାଟେଇ ଭାଇ ଆଜ୍ଞା ଯାଉଥିଲେ, ମତେ ଧଇଲେ, ରକ୍ଷା କଲେ, ମତେ କାଳିଆର ଚେତନା ଦେଲେ। କହିଲେ କାଳିଆ ଉପରେ ଭରସା ରଖ, କାଳିଆ ଠିକ କରିଦବ। ଯୋଉ ଦିନଠୁ ଆଜ୍ଞା କାଳିଆ ନାଁ ଧରିଲି ସେଇ ଦିନଠୁ ମୋର ଶୁଭ ହେଲା। 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, କେତେ ମାସ ପଳେଇଲା। ଏଇ ଭଲ ଭାଇକି ଦେଖା କଲି। ଭଲ ଭାଇ ବାଟରେ ଆସୁଥିଲେ, ମତେ ଦେଖା ହେଲେ, କାଳିଆ ବିଷୟରେ ପଚାରିଲେ। ମୁଁ କାଳିଆ ବିଷୟରେ କହିଲି। ଆମେ ରାତିରେ ରହିଲୁ, କାଳିଆ ପାଖକୁ ସକାଳୁ ଆଇଲୁ। ବାଟରେ ବ୍ରାହ୍ମଣ ଗୋସାଇ ଦେଖା ହେଲେ। ସେ ବ୍ରାହ୍ମଣ ଗୋସାଇ ଆମକୁ ପେଟ ପୁରା ଖାଇବାକୁ ଆଜ୍ଞା ଦେଲେ। ଆମେ ଯେତେବେଳେ ଆଶୀର୍ବାଦ ନେଲୁ, ଗୋସାଇ ଆଉ ନାହାନ୍ତି। ଆମକୁ ଆଶୀର୍ବାଦ ଦେଲା ମାତ୍ରେ ଆମେ 2 ଭାଇ ଭଲ ହେଇଗଲୁ ଆଜ୍ଞା। ମତେ ଉଠେଇ ଆଣି ମତେ କାଳିଆ ବିଷୟରେ ବହୁତ କିଛି କହିଲେ। କହିଲେ ଚାଲ ସେଠିକି ଯିବା। ମୁଁ ତ କିଛି ଜାଣିନି। ମୁଁ ତାଙ୍କ କାନ୍ଦର ସାର ନେଇ ଆସିଲି। ଗୋସେଇ ଦେଖିଲି। ସେଇ ଗୋସେଇ ସାହାଯ୍ୟରେ ଆମେ ଏତେ ବାଟ ଆସିଲୁ। ଆଉ ସେଇ ଗୋସେଇ ଏମିତି ଚମତ୍କାର କଣ କରିଦେଲେ ମୋ ଆଖି ବି ଖୋଲିଗଲା ଆଜ୍ଞା। ସତ କହୁଛି। ଆଉ ସେ ଗୋସେଇ ନଥିଲେ, ସିଏ ଏଇ କାଳିଆ ଠାକୁର ହେଇଥିଲା ହେଲା। କାଳିଆର ପୂଜା ସମୟ ହେଲା ହେଲା। ଏବେ ତାଙ୍କୁ ପୂଜା ଅର୍ଚ୍ଚନା କରିବା, ତାଙ୍କର ଗୁଣଗାନ କରିବା ହେଲା। ଜୟ କାଳିଆ ଠାକୁର ଆମର, ଜୟ କାଳିଆ ଠାକୁର ଆମର। ବସ ବସ, ତୁଳସୀ ପାଇବ ବସ। ହଁ ପାଇଦିଅ ପାଇଦିଅ। ଏବେ 2 ଭାଇ ଯାକ ଭଲ ରୁହ ହେଲା। ଗୀତ ଗାଇବା, ଆମେ ଘରକୁ ଯିବା। ଗୋସେଇ ଆମେ ଏବେ ଆସୁଛୁ। ହଉ ହଉ ହେଲା ହେଲା ହଉ। ଆଜ୍ଞା ଏବେ ଆସୁଛୁ।